ନମସ୍କାର, ମୁଁ ଅନୁସୟା ମଣ୍ଡଳ ଆପଣମାନଙ୍କୁ ସ୍ୱାଗତ କରୁଛି ଏକ ଗୁରୁତ୍ୱପୂର୍ଣ୍ଣ ଭିଡ଼ିଓ ମାଧ୍ୟମରେ। ଏ ଭିଡ଼ିଓଟିକୁ ସମସ୍ତେ ଶୁଣିବେ, ବୁଝିବା ପାଇଁ ଚେଷ୍ଟା କରିବେ। ଏ ଭିଡ଼ିଓଟି ଅତ୍ୟନ୍ତ ଆବଶ୍ୟକ। ଏ ଭିଡ଼ିଓଟି ହେଉଛି କ'ଣ ନା ଭଗବତ ପ୍ରାପ୍ତି କେମିତି କରିବେ। ଯେଉଁମାନେ କାମ, କ୍ରୋଧ, ଲୋଭ, ଈର୍ଷା, ପରନିନ୍ଦା ଏସବୁ ଗୁଣକୁ ଶତ୍ରୁ ଆଖିରେ ଦେଖନ୍ତି ଆଉ ଏମାନଙ୍କ ଠାରୁ ଦୂରରେ ରହିବା ପାଇଁ ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖିଥାନ୍ତି, ସେମାନେ ସମାଜରେ ସୁଖ୍ୟାତି ଅର୍ଜନ କରିଥାନ୍ତି। ସେମାନେ ସମ୍ମାନୀୟ ବ୍ୟକ୍ତି ଭାବରେ ପୂଜା ମଧ୍ୟ ପାଆନ୍ତି। କିନ୍ତୁ ଯେଉଁମାନଙ୍କୁ ଇନ୍ଦ୍ରିୟମାନେ ନିଜ ଆୟତ୍ତରେ ରଖିଥାନ୍ତି, ସେମାନେ ଇନ୍ଦ୍ରିୟମାନଙ୍କ ଦ୍ୱାରା ପରିଚାଳିତ ହୋଇଥାନ୍ତି। ସେଇମାନେ ହିଁ ରଜଗୁଣୀ ଓ ତମଗୁଣୀ ହୋଇଥାନ୍ତି। କିନ୍ତୁ ଇନ୍ଦ୍ରିୟମାନଙ୍କୁ ଯେଉଁମାନେ ନିଜ ଆୟତ୍ତରେ ରଖି ଚଳୁଥାନ୍ତି, ସେମାନେ ସୁଖ ଶାନ୍ତିର ଅଧିକାରୀ ହୋଇଥାନ୍ତି। ଇନ୍ଦ୍ରିୟମାନଙ୍କୁ ନିଜ ଆୟତ୍ତରେ ରଖିବା ଏତେ ସହଜ କଥା ନୁହେଁ। ସେଥିପାଇଁ ସାଧନା ଦରକାର, କଷ୍ଟ ସ୍ୱୀକାର କରିବା ଦରକାର, ତ୍ୟାଗ ମଧ୍ୟ ଦରକାର। ଇନ୍ଦ୍ରିୟମାନଙ୍କର ରଜା ହେଲା ମନ। ମନ ସମସ୍ତ ଇନ୍ଦ୍ରିୟଙ୍କୁ ପରିଚାଳିତ କରେ। ମନ ତ ସବୁ ଚାହେଁ। ସେ ସ୍ୱର୍ଗର ଇନ୍ଦ୍ର ହେବାକୁ ଚାହେଁ, ସମସ୍ତ କ୍ଷମତାର ଅଧିକାରୀ ହେବାକୁ ଚାହେଁ, ପ୍ରଚୁର ଅର୍ଥର ମାଲିକ ହେବାକୁ ଚାହେଁ, ସମସ୍ତଙ୍କୁ ନିଜ ଆୟତ୍ତରେ ରଖିବାକୁ ଚାହେଁ। ଏତେ ଗୁଡ଼ିଏ ଜିନିଷ ଚାହୁଁଥିବାରୁ ମନ ସଦାସର୍ବଦା ଚଞ୍ଚଳ। ଏହି ଚଞ୍ଚଳ ମନକୁ ସ୍ଥିର ନ କଲେ ସାଧନା ବୃଥା ହୋଇଯାଏ। କୌଣସି କର୍ମରେ ପୂର୍ଣ୍ଣତା ଆସିପାରିବ ନାହିଁ, ଯାହା ଫଳରେ ଭଗବତ ପ୍ରାପ୍ତି ଅସମ୍ଭବ ହୋଇପଡ଼େ। ତେଣୁ ପ୍ରଥମେ ଚଞ୍ଚଳ ମନକୁ ସ୍ଥିର କରିବାକୁ ପଡ଼ିବ। ସେଥିପାଇଁ ସାଧନା ନିହାତି ଦରକାର, ଅଭ୍ୟାସ ଦରକାର। ପ୍ରଥମେ ଗୋଟିଏ ନିରୋଳା ସ୍ଥାନ ବାଛିବାକୁ ପଡ଼ିବ, କିମ୍ବା ନିରୋଳା କୋଠରୀ ହେଲେ ବି ଚଳିବ। ସ୍ଥାନଟି ଉଚ୍ଚ ନୀଚ ହୋଇନଥିବ। କୁଶ ଆସନ ଉପରେ ବସ୍ତ୍ରଟିଏ ପକାଇବେ। କୋଠରୀର ଝରକା କବାଟ ବନ୍ଦ କରିଦେବେ। ଜନକଳହ ଠାରୁ ଦୂରରେ ରହିବେ। ସେଇ ଆସନ ଉପରେ ବସି ଶରୀର, ମସ୍ତିଷ୍କ ଓ ବେକକୁ ସିଧା ରଖି ନାକର ଅଗ୍ରଭାଗକୁ ଚାହିଁ ରହିବେ। ଟିକିଏ ହଲଚଲ ହେବେ ନାହିଁ। ଏପରି ଅଭ୍ୟାସ ପ୍ରତିଦିନ କିଛି ସମୟ ଧରି କରିବେ। ମନ ତ ଚଞ୍ଚଳ, ସେ ନିଶ୍ଚୟ ଏଣେ ତେଣେ ପଳେଇ ଯିବେ। ତେଣୁ ବାରବାର ସେଇ ମନକୁ ଆଣି ନାକର ଅଗ୍ରଭାଗରେ ରଖିବେ। ଠିକ୍ ଯେପରି ନୂଆ ସାଇକେଲ ଚଢ଼ାଳି ପ୍ରଥମେ ପ୍ରଥମେ ସାଇକେଲ ଚଲାଉ ଚଲାଉ ପଡ଼େ, ପୁଣି ଉଠି ପୁଣି ଚଲାଏ, ତାପରେ ଆସ୍ତେ ଆସ୍ତେ ପେଡ଼ାଲ ଉପରେ ଗୋଡ଼ ଥୋଉ ଥୋଉ ପଡ଼େ, ତାପରେ ଅଭ୍ୟାସ ହେଇଯାଏ ଓ ସାଇକେଲରେ ଗୋଡ଼ ପୂରେଇ ଚଲାଇବାକୁ ଆରମ୍ଭ କରେ, ଠିକ୍ ସେହିପରି ଏ ମନ ଚଞ୍ଚଳ ମନକୁ ବାରମ୍ବାର ଟାଣି ରଖିବାକୁ ପଡ଼ିବ। ମନ ଆସ୍ତେ ଆସ୍ତେ ଅଭ୍ୟାସ ଦ୍ୱାରା ସ୍ଥିର ହୋଇଗଲେ ତେଣିକି ଯୋଗ, ଜପ, ତପ ଯାହା କରନା କାହିଁକି, ସେଥିରୁ ସଫଳ ନିଶ୍ଚୟ ପାଇବ।